ब्रह्मादिश जगेश्वर भव भय विनाशाय अमृत ब्रह्म रूपाय च नमस्तभ्यं नित्य बीजं निर्गुणाय गुणाय च जुग पुरुषोत्तमाय चिदानंदम नमाम्य परमाराध्य जगज्जननी सृष्टि बड़मा परम पूज्य पाद सृष्टि बड़दा आचार्य देव परम पूज्य पाद सृष्टि दादा समस्तंकर अतुल चरण मोर कोटि कोटि विनम्र प्रणाम। सत्यवीर भाई कहते बाप से बेटे ज्यादा मुझे भावेनि जे ठाकुर को कर्म करिवारे इष्ट कर्म करिवारे ठाकुर को भल पाइवारे एवं तांकर कर्मयोग्य झास देवारे मुझे ए जन्म कौन एमती आहुरी बोधे शहे जन्म पर्यंत के मो बापा समकक्ष मुझे पारि से निष्ठा से भक्ति से तितीक्षा मत आहुरी एमती केते जन्म तांकर पुओ हेकि जन्म नापी पड़ब ए जन्मे जी दिन सौभाग्य शिखी एवं से शिक्षा को नहीं ठाकुर को धरी चलबारे आज पर्यंत चेष्टा कर गोटे कथा थे पूजनीय बाबेदा सहित एमती मेडिकल पाइला परे बहुत समय सुजोग सहित संग कर तेनालीरु शुणी किसी कथ आप निकट तोड़ी ठाकुर किसी कथ भी तोड़ी थे एमती पूजनीय बाबेदा सहित कथ होती बाबेदा थे प्रश्न करम को तुम मेडिकल सैंस कौन चेस्टा कर मनीष को इमोर्टाल कर पार मान मनीष को अमर करदे पार बहुत जन भाविलु भाविल आज्ञा एमती बहुत मेसीन बाहर भेन्टिलेटर बाहर के लाइफ सपोर्ट ड्रग्स सब बाहर आम हम तो मनीष को तार हार्ट रेट को तार रेस्पिरेसन को तार ब्लड प्रेसर को आम मेन्टेन करके समय रखिदे पार एमती किसी शक्ति आम पाखे ना जमे जीवन बा प्राण आत्मा शरीर रू छाड़ापे तो रोक दे पार एमती कौन सी शक्ति आम पाखे ना मत भी लगे नहीं मेडिकल सैंस चेस्टा करके सफल हो पार तापर बाबेदा कहते बुजन बाबेदा कहते ठाकुर कितना आम पचारल एकदम कौतूहल अवस्था जो कौन ना शुण ठाकुर कौन कही जान ठाकुर कहते जो इमोर्टाल हवा अमर हबार मान हूँ तुमको तुम रेत धारे तुम चलनी भितर तुम वंश परंपर ताको प्रतिष्ठा करने पड़े माने तुम्हें आज जीक अच जमी आज को पांच जन्म तापर आहरी सात जन्म पर भी तुम्हें जीक ठाकुर को नहीं चलो से अधिक ठाकुर को नहीं चल पार जदि तुम्हें तुम रेत धारा भितर ठाकुर को ईश्वर को प्रतिष्ठा कर नहीं चल पार ताल तुम्हें अमर हो पार यहाँ ठाकुर कथ आ गोटे कथा एमती बहुत थर मोर भौणीर जिते विभागर पर नवेदन करें बाबेदा पाखे जेहेतु भौणी सस्पेन नहीं थाए विभिन्न जगार बाहर ठीक हो पार नए बहुत समय रे जन बाबेदा सहित कथा भितर थे एकदम देखिले मोर मनटा बहुत दुख अच्छी तापर मत कहले गोटे सुंदर कथा कही कथा एमती कहले शुण जो मैंने आजन्म निरामिष से मैंने बहुत भाग्यवान जो मैंने ठाकुर स्वस्थ निषदार पालन करें बहुत भाग्यवान आठ बेस भाग्यवान होती पिता माता एवं भी ये कथाटी मोर मन अच्छी मत कौन शुण स्वस्थ निषदाचार पालन कर चलिए जी आनंद मिले तादी जी पुण्य मिले जदि स्वस्थ निषदाचार कौन प्रकार भी भंग हुए तेजे अर्धगति हुए तुम्हें परिकल्पना भी करता भी हूँ ठाकुर तो मुझे भी बस भावे आम जदि आज ठाकुर को लेकिन चलीचु ताथेय मान मोर दिग्दर्शक होती मोर बापा स्वर्गत डॉक्टर दिजेन्द्र कुमार पति तो एबे भी भावे आपण मैंने समस्ते बहुत समय देखी पाने जी स्वस्थ नवा कथा कह जाए ना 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 से बाहर जाए रठ पढ़ कि भावे आमे जदि एमती बहुत समय पिलाने कहते पिलाने जी न कहते बापा मैंने बेस कहते माँ मैंने कहते ना ना मुझे भावे आम एते दिन ठाकुर को थी कौन या बुझीचे जे मु ठाकुर जजन जजन निष्ठ स्वस्थ निष्ठ पालन करें कष्ट हम बोली आम बुझाटा ठाकुर को भाव
ଭାବନ୍ତୁ ଯଦି ମୋ ଭିତରେ ସେ ଦୁର୍ବଳତା ଅଛି ତାହେଲେ ସେ ଦୁର୍ବଳତାଟା ନିଶ୍ଚିତ ମୋର ପିଲା ମଧ୍ୟରେ ରହିବ, ମୋର ସନ୍ତାନ ଭିତରେ ରହିବ। କେବେ ବି ସେ ଠାକୁରଙ୍କର ପ୍ରକୃଷ୍ଟ ମଣିଷ ହେଇପାରିବ ନାହିଁ କେବଳ ଏଇ ଟିକିଏ ଦୁର୍ବଳତା ଯୋଗୁଁ। ଥରେ ଏଇଟା ବୁଝନି ବାବା ଦେବ ଯେ କଟକରେ କର୍ମୀ ସମ୍ମିଳନୀରେ ଆମର ଯେତିକି କନ୍ଫରେନ୍ସ ଯୋଉ ହେଇଥିଲା ସେଇଥିରେ କହୁଥିଲେ ଯେ ଏମିତି ଥରେ କଲିକତାରେ ଜଣେ ଅଛି, ତାଙ୍କୁ ପ୍ରଶ୍ନ ପଚାରିଲେ ଜଣେ ଗୁରୁ ଭାଇ, ବର୍ତ୍ତମାନ ଆପଣ ଦେଖୁଛନ୍ତି କରୋନା ମହାମାରୀ ବିଭିନ୍ନ ଭାବରେ ଅର୍ଥନୈତିକ ଅବସ୍ଥା, ଶାରୀରିକ ସ୍ୱସ୍ଥତା ନାହିଁ, ସମାଜର ଅବସ୍ଥା ଏକଦମ ବର୍ତ୍ତମାନ ଚାଷୀ। ଜଣେ ଆସି ପ୍ରଶ୍ନ କରୁଛି, ଆଜ୍ଞା ମୋର ବର୍ତ୍ତମାନ ଚାକିରିଟା ଚାଲିଯାଇଛି ଶାରୀରିକ ଅସୁସ୍ଥତା ଯୋଗୁଁ, ଘରେ ବିଭିନ୍ନ ଅର୍ଥନୈତିକ ସମସ୍ୟା, ତା ଭିତରେ ମୁଁ ଏମିତି ପେଟି ହେଇଛି ଠାକୁରଙ୍କ କାମ ଠିକସେ କରିପାରୁନି, କେମିତି ଚାଲିବ? ଅର୍ଥନୈତିକ ସମସ୍ୟା, ମାନସିକ ସମସ୍ୟା, ଘରେ ପାରିବାରିକ ଅଶାନ୍ତି, ଠାକୁରଙ୍କ କାମ ଠିକସେ କରିପାରୁନି। ତାପରେ ବାବା ଦାଦାକୁ କହୁଛନ୍ତି, ଶୁଣ ନାଇଁ ଏଇ ଯୋଉ ଅର୍ଥନୈତିକ ସମସ୍ୟା, ପାରିବାରିକ ସମସ୍ୟା, ମାନସିକ ସମସ୍ୟା, ଶାରୀରିକ ସମସ୍ୟା, କିନ୍ତୁ ଠାକୁର ତୁମ ପାଇଁ ବର୍ତ୍ତମାନ ସେକେଣ୍ଡାରୀ ହେଇଯାଇଛି, ସେଇଥିପାଇଁ ଏକ ତୁମକୁ ଓଭରଲାପ୍ କରିଯାଇଛି ବା ତୁମକୁ ଓଭରସିଡ୍ କରିଯାଇଛି। ତୁମେ ଯଦି ଠାକୁରଙ୍କୁ ପ୍ରାଇମେରୀ କରିଛି ବା ତାଙ୍କୁ ମୂଳ କରିଛି, ଯଦି ଏସବୁ ଜିନିଷକୁ ସେକେଣ୍ଡାରୀ କରିଦେଇ ପାରନ୍ତ ତାହେଲେ ଏସବୁ ଅଶାନ୍ତି ତୁମର ଦୂର ହେଇଯିବ। ଆଜି ଅର୍ଥନୈତିକ ସମସ୍ୟା ଅଛି, କାଲିକୁ ନଥିବ। ଆଜି ଦେହ ଭଲ ନାହିଁ, କାଲିକୁ ସେଟା ସୁସ୍ଥ ହେଇଯିବ। ଆଜି ପରିବାରର ଅଶାନ୍ତି ଅଛି, କାଲି ସେଟା ଦୂର ହେଇଯିବ। କିନ୍ତୁ କେମିତି ଯିବ? ଯଦି ଠାକୁରଙ୍କୁ ମୂଳ କରି ତାଙ୍କୁ ପ୍ରାଇମେରୀ କରି ଜୀବନରେ ଚାଲେ ତାହେଲେ ନିଶ୍ଚିତ ଏସବୁ ସମସ୍ୟା ଦୂର ହେଇଯିବ। ତା ପାଇଁ ମୋତେ ଗୋଟେ ସଂକଳ୍ପ ନେବା ପାଇଁ ଦିଏ। ଅନୁସୂଚୀର ପ୍ରଥମ ଖଣ୍ଡରେ ଗୋଟେ ବାଣୀ ଅଛି, ସୁନ୍ଦର ବାଣୀ ଥିଲା। ଦେଖତେ ସୁନତେ କହେ କି କୁଛ ଆହି ଜାତି ହେ ପ୍ରିୟ କି ବାତ, ଦୃଷ୍ଟି ସଜଗ କାନ ଭି ସଜଗ, ସଜଗ ପ୍ରାଣ ଭି ତତ୍କ୍ଷଣା, ପ୍ରିୟ କେ ପ୍ରତି ଦରଦ ଏସେ ହି ଦରଦି ଉସକୋ ବନାତା ହେ, ପ୍ରିୟ ବିନ କୁଛ ଭି ନେହି ଚାହେ, ଆକର୍ଷଣ ଇସେ ହି କେହେତେ। ମୋର ଦୃଷ୍ଟି, ମୋର କାନ ଏତେ ସଜଗ ସବୁବେଳେ, ମୋର ପ୍ରାଣ ବି ତତ୍କ୍ଷଣା ସଜଗ ସବୁବେଳେ ତାଙ୍କ କର୍ମଯଜ୍ଞରେ ଯାଞ୍ଚ ଦେବା ପାଇଁ, ପ୍ରିୟଙ୍କ ପ୍ରତି ଏମିତି ଦରଦୀ ହବା ଦରକାର, ତାହେଲେ ମତେ ପ୍ରିୟ ଛଡା ଜୀବନରେ ଆଉ କିଛି ବି ଦରକାର ନାହିଁ, ତାହେଲେ ଏଇଟା ହିଁ ହଉଛି ପ୍ରକୃତ ଆକର୍ଷଣ। ଥରେ କେଶଦା ଠାକୁରଙ୍କୁ ପଚାରୁଛନ୍ତି, ଠାକୁର ଆପଣ ଏତେ ଜିନିଷ କହିଯାଇଛନ୍ତି, ଆମେ କୋଉ ଜିନିଷଟା ଧରିକି ଚାଲିବୁ, କୋଉଟାକୁ ଆମେ ଜୀବନର ସେନ୍ସର କରିକି ଚାଲିବୁ, କୋଉଟା ହିଁ ମୂଳ? ଠାକୁର ନିଜେ କହୁଛନ୍ତି, କେଶଦା ଅସଲ ଜିନିଷଟା କି ଜାନିସ, ଏଇଟା ହଚ୍ଛେ ଇଷ୍ଟ ପ୍ରାଣତା, ମାନେ ଏକ ପ୍ରାଣ, ଏକ ମନ, ଏକ ଚଳନ ନେଇ ସେଇ ଇଷ୍ଟଙ୍କୁ ମୋ ଜୀବନରେ ଚାଲିବା ପାଇଁ ପଡ଼ିବ। ସେଇ ଆକର୍ଷଣ ଦରକାର, ତାଙ୍କ ଛଡ଼ା ଆଉ ସବୁ ମୋ ଜୀବନର ହେଉଛି ଗୁଣ। ମୋର ପ୍ରାଇମେରୀ ଫ୍ୟାକ୍ଟର ହେଉଛନ୍ତି ଯିଏ ଯୋଉ ପ୍ରଫେସନରେ ଥାଉ, ମୁଁ ଜଣେ ଡାକ୍ତର, କିଏ ଇଞ୍ଜିନିୟର, କିଏ ଟିଚର, କିଏ ଜଣେ ଗୃହ ହାଉସ ୱାଇଫ୍, କିଏ ଜଣେ ଏମିତି ବିଭିନ୍ନ ପ୍ରଫେସନରେ ବିଭିନ୍ନ ଲୋକ ଅଛନ୍ତି, ମୋତେ ସେଇ ପ୍ରଫେସନ ଭିତରେ ଦେଇକି ଠାକୁରଙ୍କୁ ପ୍ରତିଷ୍ଠା କରି ଚାଲିବା ପାଇଁ ସବୁ ପ୍ରଫେସନରେ ରହିକି ନିଜର ଜୀବନ ଜୀବିକାକୁ ବଞ୍ଚେଇକି ତାଙ୍କୁ ନେଇକି ଚାଲିବା ପାଇଁ ପଡ଼ିବ। ନିଜେ ବଞ୍ଚିବି, ପରିବେଶକୁ ବଞ୍ଚିବି, ଏଇଟା ହେଉଛି ବର୍ତ୍ତମାନ ମହାମାରୀର ସବୁଠୁ ବଡ଼ ଏଜୁକେସନ। ମୋତେ ସସ୍ତେନୀ ସଦାଚାର କଣ୍ଟାଏ କଣ୍ଟାଏ ପାଳନ କରିବାର ଅଛି, ଯଦି ଠିକ୍ସେ ପାଳନ କରିବି ନିଶ୍ଚିତ ସୁସ୍ଥ ରହିବି, ପରିବାର ପରିବେଶ ସମସ୍ତେ ସୁସ୍ଥ। ଏଇଟା ହେଉଛି କହିଲି, ଯେହେତୁ ସତ୍ୟ ଭାଇ କହିଲେ ବାପାଙ୍କର କଥା, ସେଇ କଥାରୁ ମୁଁ ରେତଧାରର କଥା ଏଇଟା କହିଲି ଆପଣଙ୍କ ପାଖରେ। ଠାକୁରଙ୍କର ଗୋଟେ କଥା ଆପଣ ନିକଟରେ କହୁଛି, ସବୁବେଳେ ଆମେ ଯଦି ଠାକୁରଙ୍କ ବିଷୟରେ ଆଲୋଚନା ନ କରିବା ତାହେଲେ ସେ ଭଲ ପାଇବାଟା ତାଙ୍କ ପ୍ରତି ଆସିବ। ଆପଣମାନେ ସମସ୍ତେ ଜାଣିଛନ୍ତି ଠାକୁରଙ୍କ ଜଣେ ଏକନିଷ୍ଠ ଭକ୍ତ ଆଶ୍ରମରୁ ସେ ଠାକୁରଙ୍କ ସହିତ ରହି ଆସିଥିଲେ ତାଙ୍କର ଶେଷ ଜୀବନ ପର୍ଯ୍ୟନ୍ତ, ସପରିବାର ସମସ୍ତଙ୍କୁ ନେଇ ବ୍ରଜଗୋପାଳ ଦତ୍ତଗୁରୁ। ବ୍ରଜଗୋପାଳ ଦତ୍ତଗୁରୁ ସେତେବେଳେ ଠାକୁର ନାମ ପ୍ରଚାର ଆରମ୍ଭ କରିଥାନ୍ତି, ତାଙ୍କ ସ୍ତ୍ରୀ ସେତେବେଳେ ଅନ୍ତଃସତ୍ତ୍ୱା ପ୍ରେଗନାଣ୍ଟ ଅଛନ୍ତି, ପ୍ରାୟ 10 ମାସ ହେଇଯାଇଛି, ମାନେ ପୁରା ଏଟା ଟର୍ମ ଦେଖି ସେତେବେଳେ ହଠାତ୍ ତାଙ୍କର ଦିନେ ରାତିରେ ଏମିତି ଜୋର ପେନ୍ ଷ୍ଟାର୍ଟ ହେଇଛି, ମାନେ ଏମିତି ଅବସ୍ଥା ଆସିଛି ସେ ଆଉ ରହିପାରୁନାହାନ୍ତି, ସ୍ୱାମୀଙ୍କୁ ପାଖକୁ ଡାକିଛନ୍ତି, ମତେ ଲାଗୁଛି ଏଇ ଅବସ୍ଥାରେ ମୋର ପ୍ରାଣ ଛାଡି ଚାଲିଯିବ, ମୋର ଜୀବନରେ ଗୋଟିଏ ଅଫସୋସ ରହିଯିବ ଯେ ମୁଁ ଏଇ ଶେଷ ଅବସ୍ଥାରେ ଠାକୁରଙ୍କୁ ଦେଖିପାରିଲି। ଠିକ୍ ଅଛି, ତଥାପି ତମେ ଟିକେ ଠାକୁରଙ୍କ ପାଖକୁ ଟିକେ ଖବର ପଠେଇଦିଅ। ସେତେବେଳେ କିନ୍ତୁ ଠାକୁର ନଥାନ୍ତି ମାଇପୁର ଭାବନାରେ, ଆଶ୍ରମ ନଥାନ୍ତି, ଠାକୁର ଯାଇଥାନ୍ତି ଖଲିଲପୁର। ଖଲିଲପୁରରେ ଜଣେ ଗୁରୁ ଭାଇ ଠାକୁରଙ୍କର ଭକ୍ତ, ତାଙ୍କର ପୁଅ
ଠାକୁର ଯୋଉଟା କିଛି ସଂସ୍କାର ପ୍ରକ୍ରିୟା ଥାଏ ସେଥିପାଇଁ ଠାକୁର ସେଇଠିକି ଚାଲି ଯାଇଥାନ୍ତି ସବୁ ଭକ୍ତ ମାନଙ୍କ ସହିତ। ତାପରେ ବ୍ରଜଗୋପାଳ ଦତ୍ତଗୁରୁ କଣ କଲେ, ଦେଖିଲେ ଏମିତି ଅବସ୍ଥା, ସ୍ତ୍ରୀର ଶରୀର ଧୀରେ ଧୀରେ ଶିଥିଳ ହେଇଯାଉଛି, ସତରେ ବଞ୍ଚିବାର କୌଣସି ରାସ୍ତା ନାହିଁ, ମୁଁ କିଛି କରିପାରିବି। ଯାଇଛନ୍ତି ଠାକୁର ଘରକୁ, ଠାକୁର ଘର କବାଟ ଦେଇଦେଇଛନ୍ତି, କବାଟ ଦେଇ ମସିକି ଠାକୁରଙ୍କୁ ଜୋର ଭାବରେ ନାମ କରିବା ଆରମ୍ଭ କରିବି। ଠାକୁର ଏଇ ଅବସ୍ଥାରେ ତୁମେ କଣ ମୋର ସ୍ତ୍ରୀକୁ ମୋଠୁ ନେଇଯିବ ଏମିତି ଅନ୍ତଃସତ୍ତ୍ୱ ଅବସ୍ଥାରେ? ଠିକ ଅଛି, ତୁମର ଯାହା ଇଚ୍ଛା ତୁମେ କର, ମୁଁ ତୁମକୁ ହିଁ ପ୍ରାର୍ଥନା କରି ଚାଲିବି। ଭାଇ ଜୋରେ ସେ ନାମ କରିବା ଆରମ୍ଭ କରିଛନ୍ତି, କିଛି ସ୍ତ୍ରୀ ପାଖକୁ ଯାଇନାହାନ୍ତି, କିଛି କରିନାହାନ୍ତି। ତାପରେ କିଛି ସମୟ ପରେ ଦେଖୁଛନ୍ତି ତାଙ୍କର ସ୍ତ୍ରୀ ଆସିକି ପାଖାପାଖି ସେତେବେଳକୁ 2-3 ଘଣ୍ଟା ସମୟ ବିତି ଯାଇଛି। ସ୍ତ୍ରୀ ଆସିକି ତାଙ୍କର କବାଟଟା ଠକ୍ଟପ୍ କରୁଛନ୍ତି, ସେ ଯୋଉ ଘରେ ବନ୍ଦ କରି ଠାକୁର ଘରେ ବସିଥିଲେ ଠାକୁରଙ୍କ ପାଖରେ ଠାକୁରଙ୍କ ଛବି ସାମ୍ନାରେ। ତାପରେ ସେ କବାଟ ଖୋଲି ଦେଖନ୍ତି ତାଙ୍କ ସ୍ତ୍ରୀ, କହିଲେ ଆରେ ତୁମେ ଏତେ କଷ୍ଟ କରୁଥିଲ, କେମିତି ଉଠିକି ଆସିଲ? ନା ଆରେ ନା ନା, ମୋର ଆଉ କିଛି ହବନି, ଠାକୁର ପରେ ଆସିଥିଲେ, ଠାକୁର ଆସିଥିଲେ, ଠାକୁର ତ ଖଲିଲପୁର ଯାଇଛନ୍ତି, ଠାକୁର ଆସିଥିଲେ, ନା ନା ଠାକୁର ଆସିଥିଲେ, ମୋର ମୁଣ୍ଡ ଅଂଶି ଦେଲେ, ତାପରେ ମୁଁ ଉଠିକି ବସିଲି। ଯଦି ବାବା ତୁମେ ଏସେଛ, ଆମର କିନ୍ତୁ ଏଟା ଇଚ୍ଛା ଥିଲ ଏଇ ଶେଷ ସମୟକେ ତମକେ ଦେଖାର ଜନ। ତାପରେ ଠାକୁର ତାଙ୍କୁ କହୁଛନ୍ତି, ଦୂର ପାଗଲ, କିଛି ହବ ନା ତୋର, ଆମେ ଆସି ତମ ସାଥି। ଠାକୁର କହୁଛନ୍ତି, ମୁଁ ତୋ ସହିତ ଅଛି, ତୋର କିଛି ହବନି। ତାପରେ ସେ କହୁଛନ୍ତି, ତାହେଲେ ଠାକୁର କିଛି କହିଲେ କଣ ହବ, ଆମର ପୁଅ ହବ ଝିଅ ହବ? ନା ଠାକୁର ସେ କଥା କିଛି କହିନି, ଠାକୁର କହିଲେ ତୁ ଠିକ ହେଇଯିବୁ, ଆଉ ତୋର ଡେଲିଭରି ହବ 4 ଦିନ ପରେ। ତାପରେ ମୁଁ ଯେତେବେଳେ ଉଠିକି ଦେଖିଲି ଠାକୁର ଆଉ ନାହାନ୍ତି, ମୁଁ ଯେତେବେଳେ କହିଲି ଠାକୁର ଟିକେ ରୁହନ୍ତୁ, ମୁଁ ଟିକେ ଖଟରୁ ଓହ୍ଲେଇ ଆସିଲି, ଯୋଉ ବିଛଣାରେ ଶୋଇଥିଲି ଓହ୍ଲେଇ ଆସିଲି, ମୁଣ୍ଡରେ ଓଢ଼ଣା ଦେଲି। ଠାକୁର କହିଲି, ଠାକୁର ମୁଁ ଟିକେ ତମକୁ ପ୍ରଣାମ କରିଦିଏ, କାଳେ ମୋର ଜୀବନ ଚାଲିଯିବ ଶେଷ ବର୍ଷା, ପ୍ରଣାମ କରି ଉଠିଲା ବେଳକୁ ଦେଖିଲା ବେଳକୁ ଆଉ ଠାକୁର ନା, ଠାକୁର ପଳେଇ। ତାପରେ ବ୍ରଜଗୋପାଳ ଦତ୍ତଗୁରୁ ସେଇଠି ଭୋ ଭୋ ହେଇ କାନ୍ଦିକି ଠାକୁରଙ୍କ ପ୍ରାର୍ଥନା କରିକି, ଠାକୁର ସତରେ ତମେ ଅନ୍ତର୍ଜାମୀ, ତମେ ଆଜି ମୋର ସ୍ତ୍ରୀକୁ ବଞ୍ଚେଇ ଦିଅ। 4 ଦିନ ବିତି ଯାଇଛି, ତା ଭିତରେ ଠାକୁର ଫେରି ଆସିଛନ୍ତି, ବ୍ରଜଗୋପାଳ ଦତ୍ତଗୁରୁ ଠାକୁରଙ୍କ ପାଖରେ ଯାଇଛନ୍ତି, କିନ୍ତୁ କିଛି କହୁନାହାନ୍ତି, ଠାକୁର ବି ଏ ବିଷୟରେ କିଛି ଆଲୋଚନା କରୁନାହାନ୍ତି, ସମସ୍ତେ ଚୁପଚାପ ଶୁଣିଛନ୍ତି, ଠାକୁରଙ୍କ ପାଖରୁ ପ୍ରଣାମ କରି ଚାଲି ଆସିଛନ୍ତି। 4 ଦିନ ଯୋଉଦିନ ହେଇଛି ସେଦିନ ସେ ଗୋଟେ କନ୍ୟା ସନ୍ତାନକୁ ଜନ୍ମ ଦେଇଛି। କନ୍ୟା ସନ୍ତାନକୁ ଜନ୍ମ ଦେଲା ପରେ ଆପଣମାନେ ସମସ୍ତେ ଶୁଣିଥିବେ କି ନାହିଁ, ଏଇଟା ଗୋଟେ ମେଡିକାଲ ଟର୍ମ, ପୋଷ୍ଟମର୍ଟମ୍ ହେମରେଜ୍, ମାନେ ଡେଲିଭରି ହେଲା ପରେ ଲେଡ଼ିମାନଙ୍କର ବ୍ଲିଡିଂ, ଏଇଟା ହେଉଛି ଗୋଟେ ଲାଇଫ୍ ଥ୍ରେଟନିଙ୍ଗ ଏମର୍ଜେନ୍ସି। ଏଥିରେ ପାଖାପାଖି 5-10% ମହିଳାଙ୍କର ମାନେ ପ୍ରେଗନାନ୍ସି ଡେଲିଭରି ହେଲା ପରେ ସେମାନଙ୍କର ଏତେ ରକ୍ତସ୍ରାବ ହୁଏ ଯେ ସେମାନଙ୍କର ଜୀବନ ବି ଚାଲିଯାଏ, ଏମିତି ଅବସ୍ଥା ହେଇଛି ତାଙ୍କ ସ୍ତ୍ରୀଙ୍କର। ଏତେ ବ୍ଲିଡିଂ ହେଇଛି ଧୀରେ ଧୀରେ ବ୍ଲଡ଼ ପ୍ରେସର ତାଙ୍କର କମିଯାଇଛି। ସେତେବେଳେ ବି ଠାକୁର ଆଶ୍ରମରେ ନଥାନ୍ତି, କୁଆଡ଼େ ଗୋଟେ ଯାଇଥାନ୍ତି ନାମ ପ୍ରଚାର କରିବା ପାଇଁ। ତାପରେ ଠାକୁରଙ୍କ ପାଖକୁ ଖବର ଯାଇଛି, ଠାକୁର ପଠେଇଛନ୍ତି ସେତେବେଳେ କିଶୋରୀ ମୋହନ ଆଉ ଅନନ୍ତ ମହାରାଜକୁ, ସେମାନେ ଆସିକି ପହଞ୍ଚନ୍ତି, ପହଞ୍ଚିକି କହୁଛନ୍ତି ଆପଣ ଗୋଟେ କାମ କରନ୍ତୁ ବ୍ରଜଦା, ଆପଣ ତାକୁ ଏଇ ଔଷଧ ଗୋଟେ ଠାକୁର ପଠେଇଥିଲେ, ଆପଣ ସେ ଔଷଧଟା ଏଇ ତମ ପାଟରେ ଦେଇଦେବେ। ଯେତେବେଳେ ସେମାନେ ସେ ଔଷଧଟା ଦେବା ପାଇଁ ଚେଷ୍ଟା କରୁଛନ୍ତି, ଦେଖୁଛନ୍ତି ଜିଭ ପଡ଼ିଯାଇଛି, ଦାନ୍ତ ପୁରା କାମୁଡ଼ି ହେଇଯାଇଛି, ମାନେ ଶେଷ ଅବସ୍ଥା, ଶରୀର ପୁରା ଥଣ୍ଡା ହେଇଗଲାଣି, ଆଉ କିଛି ମାନେ ପଲ୍ସ ବି ସେମାନେ ଦେଖୁଛନ୍ତି, ପଲ୍ସ ବି ରେକର୍ଡେବୁଲ୍ ହଉନାହାନ୍ତି। ଯେତେ ଚେଷ୍ଟା କରୁଛନ୍ତି ଔଷଧଟା ଦେବା ପାଇଁ, ଯେହେତୁ ଦାନ୍ତ ଗୁଡା ମାଡ଼ି ହେଇଗଲାଣି, ଆଉ ଔଷଧଟା ଦେଇପାରୁନାହାନ୍ତି। ତାପରେ ଅନନ୍ତ ମହାରାଜ କହୁଛନ୍ତି, ମୁଁ ଭାବୁଛି ଶୁଣନ୍ତୁ ଆପଣ ଗୋଟେ କାମ କରନ୍ତୁ, ତାଙ୍କ ଛାତି ଉପରେ ହାତ ରଖି ଜୋରେ ନାମ କରିବା ଆରମ୍ଭ। ତାପରେ ସେ ତାଙ୍କ ଛାତି ଉପରେ ହାତ ରଖିକି ବ୍ରଜଗୋପାଳ ଦା କାନ୍ଦି କାନ୍ଦି ଜୋରେ ନାମ କରିବା ଆରମ୍ଭ କରିଛନ୍ତି, ଠାକୁର ତୁମ ଇଚ୍ଛା ତୁମେ ପୂର୍ଣ୍ଣ କର, ଠାକୁର ତୁମ ଇଚ୍ଛା ପୂର୍ଣ୍ଣ କର, ଠାକୁର ତୁମ ଇଚ୍ଛା। ଏଇ ଅବସ୍ଥାରେ କଣ ମୋର ଝିଅଟାକୁ ତାର ମାନେ ମା ଠାରୁ ଝିଅଟାକୁ କଣ ଏଇ ଅବସ୍ଥାରେ ଅଲଗା କରିଦବ, ଏମିତି ଜନ୍ମ ପରେ ପରେ ଏଠି କହୁଛନ୍ତି, ମନେ ମନେ କାନ୍ଦୁଛନ୍ତି, ଜୋରେ ନାମ କରିବା ଚାଲିଛନ୍ତି। 15 ମିନିଟ୍ ପରେ ଦେଖାଯାଉଛି ଯେ ହଠାତ୍ ତାଙ୍କର ଏଇ ଯୋଉ ଆଖି ଦିଟା ସେ ମିଟମିଟ୍ କରିବା ଆରମ୍ଭ କରିଛନ୍ତି, ଉଠିକି କହୁଛନ୍ତି ସାଙ୍ଗେ ସାଙ୍ଗେ, ଠାକୁର ଆସିଥିଲେ ପରା, ମତେ କହିଲେ ନା ନା ତୋର ଯିବାର ସମୟ ହେଇନି, ତୁ ଆହୁରି ବହୁତ ଦିନ ରହିବୁ, ମୋର କାମ କରିବୁ। ତାପରେ ସେଇଠି ପୁଣି ଭୋ ଭୋ ହେଇ ବ୍ରଜଗୋପାଳ କାନ୍ଦୁଛନ୍ତି, କହୁଛନ୍ତି ଏଇ କମ୍ ସମୟ ଭିତରେ, ଏତେ କମ୍ ସମୟ ନାହିଁ, 4 ଦିନ, ଠିକ 4 ଦିନ ପୂର୍ବରୁ ଠାକୁର ଆସିଥିଲେ, ପୁଣି 4 ଦିନ ପରେ ଠାକୁର ଆସିକି ମୋର ସ୍ତ୍ରୀକୁ 2-2 ଥର ମୃତ୍ୟୁ ମୁଖରୁ ରକ୍ଷା କରିଛି। ସେଉଠୁ ଦୌଡ଼ି ଦୌଡ଼ି ଯାଇଛନ୍ତି ଠାକୁରଙ୍କ ପାଖକୁ, ଠାକୁରଙ୍କ ପାଖରେ ପ୍ରଣାମ କରି ଭୋ ଭୋ ହେଇ କାନ୍ଦି କହୁଛନ୍ତି, ଠାକୁର ଏଇ ଜୀବନ କଣ, ଏମିତି କେତେ ଜନ୍ମ ଧରି ମୁଁ ଚେଷ୍ଟା କରିବି ସବୁବେଳେ ତୁମର ସେବା କରିବା ପାଇଁ। ଠାକୁର କହୁଛନ୍ତି, ଶୁଣ ତୁମେ 2 ଜଣ ଯାକ ଯେତେ ଦିନ ଯାଏ ବଞ୍ଚିଛ, ଏମିତି ତମକୁ ଆହୁରି ବହୁତ ଦିନ ବଞ୍ଚିବା ପାଇଁ ପଡିବ, ବହୁତ ଦିନ ଧରି ତୁମକୁ ମୋର କାମ ବହୁତ ଭାବରେ କରିବାର ଅଛି। ତାପରେ ବିଶେଷ ଭାବରେ ଠାକୁରଙ୍କ ସତ୍ସଙ୍ଗ ପ୍ରତିଷ୍ଠା କରିବାରେ ସେ ବହୁତ ମାନେ କାମ କରିଥିଲେ ବ୍ରଜଗୋପାଳ ଦତ୍ତଙ୍କୁ। ଭାବ ଠାକୁର ସତରେ ଅନ୍ତର୍ଯ୍ୟା, ଆମ ପାଖରେ ସବୁବେଳେ ସେ ଜୀବନ୍ତ ଅବସ୍ଥାରେ ଅଛି। ଆଉ ଗୋଟେ କଥା, ଏଇଟା ହଉଛି ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କ କଥା, ସମୟ କମ୍, ବହୁତ ଗୁଡ଼ିଏ କଥା ଇଚ୍ଛା କରିଲେ ବି କହିହବନି। ଥରେ ଅନିଲ ଦାସ ବୋଲି ଜଣେ ଭକ୍ତ ଥିଲେ, ସେ କଲିକତାର ଗୋଟେ କୌଣସି
ମୋର ମନେ ପଡ଼ୁନି ଠିକ ସେ ଗୋଟେ କୋଉ କମ୍ପାନୀରେ କାମ କରୁଥିଲେ, ମାନେ ଏମିତି ଗୋଟେ କାରଖାନାରେ କାମ କରୁଥିଲେ। ଏମିତି ଦିନେ କାରଖାନାରେ କାମ କରୁ କରୁ ବୋଧେ ସେଦିନ 1994 ମସିହା 1 ଜୁଲାଇ ଏମିତି କାମ କରୁ କରୁ ହଠାତ୍ ଅନ୍ୟମନସ୍କି ସେ ଗଳି ପଡ଼ିଲେ। ସେଟା ପାଖାପାଖି ଥିଲା 30-40 ଫୁଟ ଉଚ୍ଚତା। ସେତେବେଳେ ପଡ଼ିଗଲେ ଏତେ ଉଚ୍ଚରୁ ତାଙ୍କର ଆମେ ଯୋଉଟା କହୁ ଆମର ସ୍ପାଇନାଲ କର୍ଡ ମାଡ଼ ହୁଏ, ଭର୍ଟେବ୍ରାଲ ବୋନ୍ 2-3ଟା ଫ୍ରାକ୍ଚର ହେଇଯାଏ, ପୁରା ବେଡ୍ ରେଡିଂ ହେଇଯାନ୍ତି। ସେଇ ଯୋଉ କାରଖାନା ତାଙ୍କର ଯୋଉ ସ୍ଟିଲ୍ ଫ୍ୟାକ୍ଟରୀ ହସ୍ପିଟାଲରେ ଆଡମିଟ୍ ହୁଅନ୍ତି। ପାଖାପାଖି ଅଗଷ୍ଟ କେତେ ତାରିଖ ପର୍ଯ୍ୟନ୍ତ, ଜୁଲାଇ 1ରୁ ଅଗଷ୍ଟ କେତେ ତାରିଖ, ମାନେ 1.5 ମାସ ପାଖାପାଖି ସମୟ ସେ ଆଡମିଟ୍ ହେଇକି ହସ୍ପିଟାଲରେ ରହନ୍ତି। ସେଠୁ ଡିସଚାର୍ଜ ହେଇ ଘରକୁ ଯାଆନ୍ତି, ଠାକୁରଙ୍କ ଦୀକ୍ଷା ନେଇଥାନ୍ତି, ଚେଷ୍ଟା କରିଛନ୍ତି ସେତିକି ଦିନ ଭିତରେ ହସ୍ପିଟାଲରେ ରହିକି ବି ଜଣେ ଜଣେ ନିଷ୍ଠବୃତ୍ତି କରିଚାଲିଛନ୍ତି। କିଛି ଲୋକଙ୍କ ହସ୍ପିଟାଲରେ ଥିବା ଅବସ୍ଥାରେ ଠାକୁରଙ୍କ କଥା ବି କହିଛନ୍ତି। ତାଙ୍କର ସ୍ତ୍ରୀ ସବୁଦିନ ଏକାନ୍ତ ମାନେ ଭକ୍ତି ଚିତ୍ତରେ ଠାକୁରଙ୍କୁ ସବୁଦିନ ପ୍ରାର୍ଥନା କରିଚାଲିଛନ୍ତି। ଘରକୁ ଫେରିଛନ୍ତି, ଘରକୁ ଫେରିବାର ପରଦିନ ସେତେବେଳେ କଲିକତାରେ ବିଶେଷ ଭାବରେ ବସନ୍ତ ରୋଗ ହଉଥିଲା, ଆମେ ଯୋଉଟାକୁ କହୁ ସ୍ମଲ୍ ପକ୍ସ, ଏବେ ପ୍ରାୟ ହଉନି, ସ୍ମଲ୍ ପକ୍ସ ପିଲାଟି କେଟିଗଲା, ତାଙ୍କୁ ସ୍ମଲ୍ ପକ୍ସ ହେଇଯାଇଛି, ବସନ୍ତ ରୋଗ ହେଇଯାଇଛି। ବସନ୍ତ ରୋଗ ହେଇ ଶରୀରର ଏକ ଚାରିଆଡ଼େ ବିଭିନ୍ନ ପ୍ରକାର ଦାନା ସୃଷ୍ଟି ହେଇଛି। ତାପରେ ତାଙ୍କର ଜଣେ ଫ୍ୟାମିଲି ଡକ୍ଟର ଥାନ୍ତି, ସେ ହୋମିଓପାଥିର, ତାଙ୍କୁ ଡାକିଛି, ଡକା ହେଇଛି, ସେ କିଛି ଔଷଧ ଦେଇଛନ୍ତି। ଔଷଧ ଦେବାର କିଛି ଦିନ ପର୍ଯ୍ୟନ୍ତ କୌଣସି କମିବା ଦେଖାଯାଉନି, ଶରୀରରେ ଜ୍ୱର ସେମିତି, ସ୍କିନ୍ର ଯୋଉ ଲେଜର୍ ଗୁଡ଼ାକ ଆହୁରି ବଢି ଚାଲିଛି। ତାପରେ ଏମିତି ଅବସ୍ଥାରେ ସେ ତାଙ୍କୁ କହୁଛନ୍ତି, ଏକଦମ ବୁଢା ହେଇଯାଇଥାନ୍ତି, ହୋମିଓପାଥି ଡାକ୍ତର ଜଣକ କହୁଛନ୍ତି, ଶୁଣ ମୁଁ ଭାବୁଛି ଏଇ ଅବସ୍ଥାରେ କିନ୍ତୁ ଈଶ୍ୱର ଇଚ୍ଛା ନ କଲେ ତମକୁ ଆଉ ଭଲ କରିପାରିବେନି, ଆଉ ତୁମେମାନେ କୌଣସି ଅନୁକୂଳ ଠାକୁରର ଦୀକ୍ଷା ନେଇଛ, ତୁମେ ତାଙ୍କୁ ପ୍ରାର୍ଥନା କର, ସେ ଯଦି ଇଚ୍ଛା କରନ୍ତି ତମକୁ ରକ୍ଷା କରିପାର। ତାପରେ ସେ ସେମିତି ଶଯ୍ୟାଶାୟୀ ଥାନ୍ତି, ଅବିରହରେ ପ୍ରାର୍ଥନା କରୁଥାନ୍ତି। ସେଇ ସମୟରେ ଜଣେ ଗୁରୁ ଭାଇ ତାଙ୍କ ଘରକୁ ଆସିଛନ୍ତି, ତାଙ୍କ ନାଁ ହଉଛି ବାପି ଚକ୍ରବର୍ତ୍ତୀ। ସେ ବାପି ତାଙ୍କୁ କହିଛନ୍ତି, ତମେ ଦୟାକରି ଯଦି ସମ୍ଭବ ହବ ଆଜି ଯାଅ ଆଶ୍ରମକୁ, ଆଶ୍ରମରେ ଆଚାର୍ଯ୍ୟ ପରମ ପୂଜ୍ୟ ସେ ଦାଦା ଅଛନ୍ତି, ତମେ ଟିକେ ଯାଇ ଆଚାର୍ଯ୍ୟଙ୍କ ପାଖରେ ଜଣେଇବ, ତମେ ଆଚାର୍ଯ୍ୟଙ୍କ ପାଖରେ ଜଣେଇବ, ଯଦି ସେ କିଛି ଔଷଧ ଦିଅନ୍ତି, ଯଦି ସେ ଦୟାକରି ମୋତେ ଠିକ୍ କରିଦିଅନ୍ତି। ସେଇଦିନ ରାତିରେ ବାପି ଚକ୍ରବର୍ତ୍ତୀ ତା ବାହାରି ଯାଇଛନ୍ତି, ସନ୍ଧ୍ୟାବେଳେ ନୁହଁ, ସେଦିନ ଅପରାହ୍ନ ହେଇଥାଏ, କଲିକତାରୁ ଆଶ୍ରମ ଯିବା ପାଇଁ ହାର୍ଡଲି 4 ଘଣ୍ଟା ଲାଗେ। ସେ ଯେତେବେଳେ ଆଶ୍ରମରେ ପହଞ୍ଚନ୍ତି, ଦେଖୁଛନ୍ତି ଆଚାର୍ଯ୍ୟ ଶିଶୁ ଦାଦା ବସିଛନ୍ତି ଆଟ ମଣ୍ଡପରେ, ପ୍ରଣାମ କରିଛନ୍ତି। ପ୍ରଣାମ କରି ଜଣେ ଥିଲେ ହରିପଦ ଦାବତ, ହରିପଦ ତାଙ୍କ ମାଧ୍ୟମରେ, ହରିପଦ ହାଲଦାର ଏମିତି ଜଣେ ଆଶ୍ରମିକ କର୍ମୀ, ତାଙ୍କ ମାଧ୍ୟମରେ ଏକ ଆଚାର୍ଯ୍ୟ ପାଖେ ନିବେଦନ କରାହେଇଛି। ଆଚାର୍ଯ୍ୟ କହୁଛନ୍ତି, ନା ନା ଅନିଲ ଠିକ ହେଇଯିବ, ତୁମେ କାଲି ସକାଳେ ମୋ ପାଖକୁ ଆସ, ମୁଁ ଗୋଟେ ଔଷଧ ଦେବି, ତୁମେ ସେ ଔଷଧଟା ନେଇକି ଯିବ, ସେ ଠିକ ହେଇଯିବ। ତାପରେ ପ୍ରଣାମ କରି ବାପିଦା ଚାଲିଯାଇଛନ୍ତି, ଗେଷ୍ଟ ହାଉସ୍ ଯାଇ ରହିଛନ୍ତି। ସେଦିନ ରାତିରେ ଅନିଲ ଦାସ ଗୋଟେ ସ୍ୱପ୍ନ ଦେଖିଛନ୍ତି, କ'ଣ ସ୍ୱପ୍ନ ଦେଖିଛନ୍ତି, ଆଚାର୍ଯ୍ୟ ଶିଶୁ ଦାଦା ତାଙ୍କ ଘରକୁ ଆସିଛନ୍ତି, କହୁଛନ୍ତି ଗଭୀର ଭାବରେ ଠାକୁରଙ୍କ ନାମ କର, ଠାକୁର ତୋତେ ରକ୍ଷା କରିଦେବେ, ଆଉ ତୁ ଠିକ ହେଇଗଲା ପରେ ମୋ ପାଖକୁ ଆସିବୁ, ଆଉ ମୋତେ 1000 ଟଙ୍କା ପ୍ରଣାମି ଦେବୁ। ଏତିକି କହି ସ୍ୱପ୍ନରେ ସେ ଦେଖୁଛନ୍ତି, ତାପରେ ତାଙ୍କ ସ୍ୱପ୍ନଟା ଭାଙ୍ଗି ଯାଇଛି। ସ୍ୱପ୍ନଟା ଭାଙ୍ଗି ଯାଇଥିଲେ ରାତି 12ଟା ସମୟ ଉଠିଛନ୍ତି, ଯାଇକି ତାଙ୍କ ସ୍ତ୍ରୀଙ୍କୁ ଡାକିଛନ୍ତି, କହୁଛନ୍ତି ଏମିତି ଏମିତି ଅବସ୍ଥା, ଆଚାର୍ଯ୍ୟ ଆସିଥିଲେ ସେ ଦାଦା ମୋତେ ଏଇଆ ସ୍ୱପ୍ନରେ କହିଛନ୍ତି, ଆଉ ମୁଁ କିଛି ଦିନ ତଳେ 500 ଟଙ୍କା 2 ନୋଟ୍ ଦେଇଥିଲି, ତୁମେ ରଖିଛ ସେଟା, କହୁଛନ୍ତି ହଁ ରଖ, ନା ସେ 2ଟା ମୋତେ ଏବେ ଦିଅ, 2ଟା ନେଇଛନ୍ତି, ତାକୁ ମୁଣ୍ଡରେ ମାରି ରଖିଛନ୍ତି। ତା ପରଦିନ ସକାଳର, ଏଇଟା ସେଦିନର ଘଟଣା ସରିଗଲା। ତା ପରଦିନ ସକାଳେ ଯେତେବେଳେ ବାପିଦା ଯାଇଛନ୍ତି, ସକାଳୁ ଆଚାର୍ଯ୍ୟ ପ୍ରାର୍ଥନା ପରେ ବସିଛନ୍ତି ନାଟ ମଣ୍ଡପରେ, ଆଚାର୍ଯ୍ୟ ତାଙ୍କୁ ଡାକି କହୁଛନ୍ତି, ଶୁଣ ତୁ ଯା ପଳା, ଏବେ ଫେରିକି ପଳା, ଅନିଲକେ କହିବୁ, ସେ କିଛି ଚିନ୍ତା କରିବନି, ତାର କିଛି ଔଷଧ ଦରକାର ନାହିଁ, ସେ ଠିକ ହେଇଛି। ତାପରେ ଇଏ ଭାବୁଛନ୍ତି ମୋତେ କାଲି ରାତିରେ ନେଇଛି, ତାପରେ ଇଚ୍ଛା ସେଉଠୁ ଚାଲିଯାଇଛନ୍ତି, ଯାଇକି ଫେରି ଆସିଛନ୍ତି। ଅନିଲ ତାଙ୍କୁ ଆସି କହିଛନ୍ତି ଆଚାର୍ଯ୍ୟ ବେୟା କହିଲେ। ତାପରେ ଅନିଲ ଦା ତାଙ୍କୁ କହୁଛନ୍ତି, ବାପିଦା ତୁ ଜାଣିଛୁ ମୋର କିଛି ଔଷଧ ଦରକାର ନାହିଁ, ମୁଁ ଠିକ ହେଇଛି। ଏ ଘଟଣାଟା ଘଟିଯାଇଛି, ତାର କିଛି ଦିନ ପରେ ସେ ଆଶ୍ରମ ଯାଇପାରୁନାହାନ୍ତି, ଯେହେତୁ ସ୍ପାଇନାଲ କର୍ଡର ଇଞ୍ଜୁରୀ ଥିଲା, ବହୁତ ଗୋଟେ ପ୍ରୋବ୍ଲେମ ହେଇଥିଲା, ପୁରାପୁରି ସ୍ମଲ୍ ପକ୍ସ ରିକଭରି ହେଇନଥିଲେ। ସେତେବେଳେ ନେକ୍ସଟ ଥର 9 ବର୍ଷ ଉତ୍ସବ ହୁଏ, ଯେତେବେଳେ ଆଉ ଜଣେ କର୍ମୀ ସେଇ କଲିକତାର ଯାଆନ୍ତି, ତାଙ୍କୁ ଆଚାର୍ଯ୍ୟ ଶିଶୁ ଦାଦା ପଚାରନ୍ତି, ପଚାରୁଛନ୍ତି ଆରେ ଅନିଲ କେମନ ଅଛେ, ଆଉ ଭଲୋ ଅଛେ, ନା ଓକେ ବଲ୍ ବି ଆମେ କିନ୍ତୁ ଓକେ ବୋଲେଇଥିଲାମ ଆମର କେତେ ଏତେ ଭଲୋ ହଏ, କହୁଛନ୍ତି ତାକୁ କହିଦେବୁ ଯେ ମୁଁ ତାକୁ କହିଥିଲି ଭଲ ହେଇକି ତମ ପାଖ ଆସିବ ବୋଲି। ତାପରେ କହୁଛନ୍ତି ସେ ଭଲ ହେଇଛନ୍ତି। ତାପରେ ହରିପଦ ତା ଏ ଟୋଟାଲ ଘଟଣା ସବୁ ଶୁଣିଥିଲି, ସବୁ ଶୁଣିଲା ପରେ ତାପରେ ସେ ଆଚାର୍ଯ୍ୟ ଶିଶୁ ଦାଦାଙ୍କୁ ପଚାରୁଛନ୍ତି, ମୁଁ କିନ୍ତୁ ଏ ଘଟଣାର କିଛି ଇଏ ବୁଝିପାରିଲି। ତାପରେ ଆଚାର୍ଯ୍ୟ ଟିକେ ହସିକି ଚୁପ୍ ରହିଛନ୍ତି। କିଛି ଦିନ ଯାଇଛି, ପାଖାପାଖି 1-1.5 ମାସ ପରେ ଅନିଲ ଆଶ୍ରମ ଯାଇଛନ୍ତି, ଆଚାର୍ଯ୍ୟ ନାଟ ମଣ୍ଡପରେ ବସିଛନ୍ତି। ନା ନା ଏଇଟା ହଉଛି ତାପରେ ଠାକୁରଙ୍କର ବୋଧେ ଜନ୍ମ ଉତ୍ସବ କି ବଡ଼ଦାଙ୍କର ଜନ୍ମ ଉତ୍ସବ ଥାଏ, ସେଇ ବର୍ଷ ଆଚାର୍ଯ୍ୟ ଶିଶୁ ଦାଦା କଲିକତା ଯାଇଥାନ୍ତି। କଲିକତା ହେଇକି ଆଚାର୍ଯ୍ୟଙ୍କର ପୁରୀ ଆସିବାର ଆଗମନ ଥାଏ, ଏଇଟା ହଉଛି ସେଇ ବର୍ଷ ପରମ ପୂଜ୍ୟପାଠ ଶ୍ରୀ ଶ୍ରୀ ବଡ଼ଦାଙ୍କର ସମାଧି ପୁରୀରେ ନିର୍ମାଣ ହବାର ଯୋଉ ଜାଗାଟା, ସେଇଟା ସବୁ ପ୍ଲାନ୍ ହବ ବୋଲି ଆଚାର୍ଯ୍ୟ ଶ୍ରୀ ଦାଦାଙ୍କର ପୁରୀ ଆସିବାର ପ୍ରୋଗ୍ରାମ ଥାଏ କଲିକତା ହେଇଛି। ତେଣୁ ସେଥିରେ ଖବର ପାଇଛନ୍ତି କଲିକତାର
दादा अच्छा कलिकता आचार्यदेव को प्रणाम करके प्रणाम करचार्यदेव कहते केमती अच्छु भल अच्छी बो बो कांदी अनिल दास स्त्री दुई जन जाक कांदी कहते आपण मत रक्षा करदे रांगामा से सैड ढड़ा रांगामा कहते शुण मुटा जानी जो दिन तोर देह खराब होता बापी आसिक कहला अनिल एमती अवस्था अच्छी से दिन पूरा राति बाबू शोनी मान आचार्य से दिन पूरा राति शोना पूरा राति बस ठाकुर पाखे प्रार्थना करते आई अवस्था बोधे तू ताक सपन देखी तेनालीटा हूँ ठाकुर दया से संजोग कर आचार्य श्री सुधा मापे से जो प्रणामीटा नहीं थे आचार्य श्री दादा को दादा कहते ना ना मोर एट दरकार नहीं तोर घर बर्तमान अर्थनैतिक समस्या तू तो जयन करनु चाकरी तेनालीटा तू रख तापर संजीव मंडल दास पाखे ढड़ा है बहुत अनुरोध कला आचार्य से दक्षिणाटा नहीं हजार टाइम पांच टाँग दीटा नोट संजीव दा को यहाँ कितु आप रखिथे जत्न सरकार मुरी रु आश्रम फिर आप मत देवे मुझे ठाकुर को दक्षिणा दे भाव केमी दया ठाकुर करुचु कहा मध्यम एवं ठाकुर सशरीर विद्यमान अच्छे आम केवल मूर्ख आम से बुझी पार ताकर से आकर्षण को आम निजर केन्द्रबिंदु करें से ही आकर्षण जो आट्राक्शन को अधिक दृढ़ करम निजर दुर्बलता आम निजर मनमाफी को आम जदि ठीक ठीक करते मनमाफी ताहले निश्चित भाव आम जड़े मनलाक्षी मनीषा हो पार से कथा कौच फिरेन्दा थे ठाकुर को पचारे ठाकुर महाभारत जमी भगवान श्रीकृष्ण अर्जुन को ब्रह्म ज्ञान देते आपन टे दया मत ब्रह्म ज्ञान दिये मुझे साधारण राज्य में पशि जाती मोर ये जीवन टा टे धन्य हो जाता आपण स्पर्श पाई ठाकुर कौन शुण धीरे ब्रह्म ज्ञान लाभ करवाटा एत सहज नुहे ब्रह्म ज्ञान तो मुझे एवं चाहिए तो देपरि तो भितर से शक्ति ना से सामर्थ्य ना तेज को तो शरीर धरी रखी पार ना कौन हम जानचु तोरे पूरा शरीर टा जली पुड़ी अंश किंतु मु तुमको जो जजन जजन सबकृति रास्ता देटा तुमको ये ब्रह्म ज्ञान लाभ कर दिगरे आहरी आग को नहीं जाब निखुत भाव कंटाए कंटाए जदि जजन जजन इष्टकृति पारायण होमें चल आ सर्वोपरि सस्तनी सदाचार पालन करश्चित भाव तुम्हें ये ब्रह्म ज्ञान लाभ कर तुमको आउ कौन ब्रह्म ज्ञान आवश्यकता हो वर्तमान ये जो महामारी ए अवस्था भी आमको से गोटे जिन मन रखा पड़े ताई जजन जजन इष्टकृति सस्तनी सदाचार कंटाए कंटाए पालन कर यही हूँ आम जीवन रहा जो कथाटा कहली कहार प्रसंग कौन जानते थे पूजनी बाबा कहले देख आम ठाकुर जब एम आमको हाथ उठे देखुता आशीर्वाद दे पर देखते मोर पेन को छुईदे मो परीक्षार कपर हो जाती मत छुईदे मो शरीर सब रोग भल हो जाता ठाकुर चलीगला आमको आए सौभाग्य मिल न था ठाकुर एमती कर जे तुमको करूपा मान कर आम पाखे आचार्य परंपरा रखी परम पूज्य श्री बड़दा आचार्य परम पूज्य श्री श्री दादा वर्तमान परम पूजन बाबा अत्यावधि लीला करे से ही गोरा राय कहीं कहीं भाग्यवान देखा पाए तेनाली से रखी जाइंट आमको से ही प्रेरणा से सब हुए आम जीवन रद्देश्य हूँ आम केन्द्रबिंदु हूँ श्री श्री ठाकुर ठाकुर कही जजन जजन इष्टकृति आमको कंटाए कंटाए पालन कर निखुत भाव में चलिए ठाकुर गोटे बाणी अच्छे अनुश्रुति जजन जजन इष्टवृत्ति हरे धर्म पथे चल सस्तनी जीवन युद्धे अस्त्र कर पारे बल बर्तमान समस्त संग्राम करुचे बंचा ये कोरोना महामारी ठाकुर कहते जजन जजन इष्टवृत्ति हरे धर्म पथे चल धर्म पथ चल रास्ता हूँ जजन इष्टवृत्ति आउ सस्तनी जीवन युद्धे अस्त्र कर जीवन युद्ध अस्त्र हूँ सस्तनी जीवन ताल कौन हम बाड़े बल तोर बल पथ आम समस्ते भाव आम जो मैंने सस्तनी व्रत ग्रहण करें ग्रहण करवा सस्तनी सदाचार ठीक भाव में पालन कर चलवा ठीक भाव में पालन कर चलने ही आम जीवन रि ठाकुर आउ गए जगह कहते जीवन बीमा सस्तयनी जाते बीमा ओई सस्तयनी अबवाते किसे पावि तु थी सस्तनी तु नबुनी तोर बचार कौन रास्ता ही
সুস্থ থাকবার আচরণই সদাচার, তাই সদাচার পালন কর সুস্থ থাক। সমস্ত বিশেষ ভাবে অনুরোধ, জন চিকিৎসক হিসাবে কোণী মেডিসিন কোণী সর্জরি বা অন্য কোণী উপায় আপনার পাখে বঞ্চার বঞ্চার রাস্তা হচ্ছে সেই জজনিষ্ঠ গোটি সুস্থ। সর্বে ভবন্তু সুখিন, সর্বে সন্তু নিরাময়া, সর্বে ভদ্রাণি পশ্যন্তু, মা কশ্চিৎ দুঃখভাগ হবে।